ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶେଖର ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ଥ ଆଣ୍ଡ ବ୍ୟୁଟି ମିଶନରେ। ଆଜି ବି ଗୋଟେ ବଢ଼ିଆ ଟପିକ୍ ଅଛି, ଆପଣ ବିନା ସ୍କିପ୍ରେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ନୂଆ ଆସିଛନ୍ତି ଚ୍ୟାନେଲକୁ ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜି ଜାଣିବା ଗୋଟେ ନୂଆ ଔଷଧୀୟ ବୃକ୍ଷ ବିଷୟରେ। ତାହାର ନାମ ହେଲା ତୁଳସୀ, ଯାହା ଆମ ଘରେ ଘରେ ପରିଚିତ। ତାକୁ ମଧ୍ୟ ଇଂଲିଶରେ ଆମେ ବସିଲ୍ସ ଓ ତାର ସାଇଣ୍ଟିଫିକ୍ ନେମ୍ ହେଲା ଅସିମମ୍ ସାଙ୍କ୍ଟମ୍। ତାକୁ ମଧ୍ୟ ଆମେ ବୃନ୍ଦା, ସୁଗନ୍ଧା, ଅମୃତା ଓ ପତ୍ରପୁଷ୍ପା ବୋଲି କହିଥାଉ। ସଂସାରରେ ସମସ୍ତ ଉଦ୍ଭିଦମାନଙ୍କ ମଧ୍ୟରେ ତୁଳସୀକୁ ସର୍ବଶ୍ରେଷ୍ଠ ବୋଲି ମନା ଯାଇଥାଏ। ଏହା କ୍ଷୁଦ୍ର ଗୁଣଟିଏ ହେଲେ ମଧ୍ୟ ଏହାର ଏତେ ଉପକାରିତା ଅଛି ଯେ ତାହା ଆମ ଅଗଣାରେ ପୂଜା ପାଇଥାଏ। ତୁଳସୀର ଗୁଣ ଯୋଗୁଁ ହିଁ ଏହା ଠାକୁରଙ୍କ ମସ୍ତକରେ ସ୍ଥାନ ପାଇଥାଏ। ଏଥିରେ ଥିବା ଔଷଧୀୟ ଗୁଣ ଯୋଗୁଁ ଏହା ଆମକୁ ଅନେକ ରୋଗରୁ ମୁକ୍ତି ଦେଇଥାଏ। ଚାଲନ୍ତୁ ଆଜି ଜାଣିବା ତୁଳସୀର କଣ କଣ ରୋଗର ଉପକାରିତା ରହିଛି। ଫାଷ୍ଟ ହେଲା ପିଲାଙ୍କ ଥଣ୍ଡା ଓ କାଶ। ଆପଣ ଥଣ୍ଡା କାଶ ହୋଇଥିଲେ ତୁଳସୀ ପତ୍ର ରସ ସହିତ ମହୁ ମିଶାଇ ପିଆଇଲେ ପିଲାଙ୍କ ଥଣ୍ଡା କାଶ ଭଲ ହୋଇଥାଏ। ତାପରେ ହେଲା ଅଜୀର୍ଣ୍ଣ ଜ୍ୱର। ଅଜୀର୍ଣ୍ଣ ଜ୍ୱର ଯଦି ଆପଣଙ୍କୁ ହୋଇଥାଏ ତାହେଲେ କ'ଣ କରିବେ, ତୁଳସୀ ପତ୍ର ରସରେ ଗୋଲମରିଚ ଗୁଣ୍ଡ ମିଶାଇ ଖାଇଲେ ଅଜୀର୍ଣ୍ଣ ଜ୍ୱର ଭଲ ହୋଇଥାଏ। ତାପରେ ହେଲା କୁଷ୍ଠ ରୋଗ। ଯଦି ଆପଣଙ୍କୁ କୁଷ୍ଠ ରୋଗ ହୋଇଥାଏ ପ୍ରତିଦିନ ତୁଳସୀ ପତ୍ର ରସ 10-20 ଗ୍ରାମ ମାତ୍ରାରେ ସକାଳେ ପିଇଲେ ଆପଣଙ୍କୁ କୁଷ୍ଠ ରୋଗରୁ ଲାଭ ମିଳିଥାଏ। ତାପରେ ଦେଖିବା ମ୍ୟାଲେରିଆ ଜ୍ୱର କିପରି ଭଲ ହୋଇଥାଏ। ଆପଣ କ'ଣ କରିବେ, 1 ଚାମଚ ତୁଳସୀ ପତ୍ର ରସ ଖାଇ 5ଟି ଗୋଲମରିଚ ଚୋବାଇଲେ ମ୍ୟାଲେରିଆ ଜ୍ୱର ଭଲ ହୋଇଥାଏ। ତାପରେ ଆପଣଙ୍କର କେମିତି ଶକ୍ତି ବୃଦ୍ଧି ହେବ ତାକୁ ଆମେ ଜାଣିବା। ତୁଳସୀ ମଞ୍ଜି ଚୂର୍ଣ୍ଣ 20 ଗ୍ରାମରେ 40 ଗ୍ରାମ ମିଶ୍ରି ଚୂର୍ଣ୍ଣ ମିଶାଇ 1 ଗ୍ରାମ ମାତ୍ରାରେ ଶୀତ ଋତୁରେ ସେବନ କଲେ ଆପଣଙ୍କର ଶକ୍ତି ବୃଦ୍ଧି ହେବା ସହିତ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ତାପରେ ଆମେ ଦେଖିବା କର୍ଣ୍ଣପୀଡ଼ା କିପରି ଦୂର ହୋଇଥାଏ। ତୁଳସୀ ପତ୍ର ରସକୁ ଗରମ କରି ଉଷୁମ ଥାଇ କାନରେ 2ରୁ 2 ବୁନ୍ଦା ପକାଇଲେ କର୍ଣ୍ଣପୀଡ଼ା ଦୂର ହୋଇଥାଏ। ତାପରେ ହେଲା ମସ୍ତକ ରୋଗ। ଆପଣ କେମିତି ମସ୍ତକ ରୋଗ ଦୂର କରିପାରିବେ, ତୁଳସୀ ତେଲ ନାକରେ 2ରୁ 2 ବୁନ୍ଦା ପକାଇଲେ ପୁରୁଣା ମୁଣ୍ଡବିନ୍ଧା ଦୂର ହୋଇଥାଏ। ତାପରେ ଜାଣିବା ନିମୋନିଆ କିପରି ଦୂର ହୋଇଥାଏ। କଳା ତୁଳସୀ ପତ୍ର ରସ 5ରୁ 10 ଗ୍ରାମରେ ଗାଈ ଘିଅ 2 ଗୁଣ ମିଶାଇ ଉଷୁମ କରି ଚାଟିଲେ 2-3 ଦିନ ଭିତରେ ଆପଣଙ୍କୁ ଲାଭ ମିଳିଥାଏ। ବର୍ତ୍ତମାନ ଜାଣିବା ଥଣ୍ଡା ଓ ସର୍ଦ୍ଦି କିପରି ଭଲ ହୋଇଥାଏ। ଆପଣ କ'ଣ କରିବେ, 7ଟି ତୁଳସୀ ପତ୍ରକୁ 5-6ଟି ଲବଙ୍ଗକୁ ଛୋଟ କରି 2 କପ୍ ପାଣିରେ ସିଝାଇ ପାଣି 1 କପ୍ ରହିଲେ ତାକୁ ଛାଣି ଚା ଭଳି ପିଇବେ। ସଙ୍ଗେ ସଙ୍ଗେ ମୁହଁ ଘୋରି ହୋଇ 5 ମିନିଟ୍ ଶୋଇ ରହିବେ। ଏହିପରି ସକାଳ ଓ ସନ୍ଧ୍ୟାରେ 2-4ଥର କଲେ ଥଣ୍ଡା ଆପେ ଆପ୍ ଛାଡ଼ିଯିବ। ତାପରେ ଜାଣିବା ଶ୍ୱାସ ରୋଗ କିପରି ଭଲ ହୋଇଥାଏ। ତୁଳସୀ ପତ୍ର ରସକୁ 50 ଗ୍ରାମ ଗୋମୂତ୍ରରେ ମିଶାଇ ଗରମ କରି ଖାଲି ପେଟରେ ଖାଇଲେ ଆପଣଙ୍କୁ ଶ୍ୱାସ ରୋଗରୁ ଦୂର ହୋଇଥାଏ। ତାପରେ ହେଲା ଦନ୍ତ ରୋଗ। ଦନ୍ତ ରୋଗ କିପରି ଭଲ କରିପାରିବେ, ତୁଳସୀ ପତ୍ର ଓ ଗୋଲମରିଚକୁ ବାଟି ଛୋଟ ଛୋଟ ଗୁଳି ତିଆରି କରି ଶୁଖାଇ 1 ଗୁଳି ଦାନ୍ତ ତଳେ ରଖିଲେ ଦାନ୍ତ ବିନ୍ଧା ଭଲ ହୋଇଥାଏ। ତାପରେ ଜାଣିବା ପ୍ରସବ କଷ୍ଟ କିପରି ଦୂର ହୋଇଥାଏ। ତୁଳସୀ ପତ୍ର ରସରେ ପୁରୁଣା ଗୁଡ଼ ମିଶାଇ ପ୍ରସବ ପରେ ଖାଇଲେ ପ୍ରସବ କଷ୍ଟ ଦୂର ହୋଇଥାଏ। ତାପରେ ଜାଣିବା ଯାଦୁ ରୋଗ କିପରି ଭଲ ହୋଇଥାଏ। ତୁଳସୀ ପତ୍ରକୁ କିଛି ଦିନ ଯାଦୁ ଉପରେ ଘଷିଲେ ଯାଦୁ ଭଲ ହୋଇଯାଏ। ତାପରେ ଜାଣିବା ଗଣ୍ଠି ବାତ କିପରି ଭଲ ହୋଇଥାଏ। ତୁଳସୀ ପତ୍ର ରସରେ ଘିଅ ଓ ଗୋଲମରିଚ ଗୁଣ୍ଡ ମିଶାଇ ସେବନ କଲେ କିଛି ଦିନ ମଧ୍ୟରେ ଆପଣଙ୍କର ଗଣ୍ଠି ବାତ ଭଲ ହୋଇଯାଇଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଦୟାକରି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ଶେୟାର କରିବା ପାଇଁ ଭୁଲିବେ ନାହିଁ। ନମସ୍କାର।